ଗତ ରବିବାର ସକାଳ ଜଳଖିଆରେ କ'ଣ ଖାଇଥିଲେ ମନେ ଅଛି କି? ବୋଧହୁଏ ମନେ ନଥିବ। ବର୍ଷାରେ ଭିଜିବା, କାଗଜ ଡଙ୍ଗା ଭସାଇବା, ସାର୍ଙ୍କ ଠାରୁ ମାଡ଼ ଖାଇବା, ପ୍ରଥମ ସାଇକେଲ ଚଲେଇବା ଆଉ ଫ୍ରିଜ୍ରୁ ଚୋରେଇକି ବରଫ ଖାଇବା ଆଜି ବି ସ୍ପଷ୍ଟ ମନେ ଅଛି। ମନେ ଅଛି ନା? କିନ୍ତୁ କାହିଁକି ବ୍ରେନ୍ ପିଲାଦିନର ମେମୋରିକୁ ଏତେ ସ୍ପଷ୍ଟ ମନେ ରଖିଥାଏ? ଏହା ପଛରେ ଅଛନ୍ତି ଦୁଇ ଜଣ ହିରୋ। ପ୍ରଥମ ହିପୋ କ୍ୟାମ୍ପସ୍। ଏହା ଆମ ବ୍ରେନ୍ର ମେମୋରି ମ୍ୟାନେଜର। କେଉଁ ସ୍ମୃତିକୁ ସେଭ୍ କରିବା, କେଉଁଟାକୁ ଭୁଲିଯିବା, ତାହା ହିପୋ କ୍ୟାମ୍ପସ୍ ନିଷ୍ପତ୍ତି ନିଏ। ଆଉ ଦ୍ୱିତୀୟ ହିରୋ ହେଉଛି ଆମିଗଡାଲା। ଯେତେବେଳେ କୌଣସି ଘଟଣା ସହ ବହୁତ ଖୁସି, ବହୁତ ଭୟ, ବହୁତ ଦୁଃଖ ଜଡ଼ିତ ଥାଏ, ଆମିଗଡାଲା ସେହି ମେମୋରି ଉପରେ ଗୋଟେ ଇମୋସନାଲ ଷ୍ଟାମ୍ପ ମାରିଦିଏ। ସେଥିପାଇଁ ମାଟିର ମହକ, ପୁରୁଣା ଗୀତ ଆଉ ପଖାଳର ବାସ୍ନା ହଠାତ୍ ବର୍ଷ ବର୍ଷ ପୁରୁଣା ସ୍ମୃତିକୁ ଜୀବନ୍ତ କରିଦେଇଥାଏ। ବାଲ୍ୟ ଅବସ୍ଥାରେ ଆମର ମସ୍ତିଷ୍କ ଧୀରେ ଧୀରେ ବିକଶିତ ହେଉଥାଏ, ତେଣୁ ପ୍ରଥମ ଅନୁଭବକୁ ସେ ସାଇତି ରଖିବା ପାଇଁ ଚେଷ୍ଟା କରେ। ସେଥିପାଇଁ ଆମେ ବୟସରେ ତ ବଡ଼ ହେଇଯାଇଥାଉ, କିନ୍ତୁ ଆମ ପିଲାଦିନର ସ୍ମୃତି କେବେ ବି ବୁଢ଼ା ହୁଏନି। ଏବେ ଆପଣଙ୍କ ପିଲାଦିନର ସବୁଠୁ ସୁନ୍ଦର ସ୍ମୃତି କ'ଣ, କମେଣ୍ଟରେ ଲେଖନ୍ତୁ।